ସହରକୁ ସମ୍ପୂର୍ଣ୍ଣ ଆବର୍ଜନା ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନୂତନ ପଦକ୍ଷେପ ହାତକୁ ନିଆଯାଇଛି। ଆଜି ମହାନଗର ନିଗମ ପକ୍ଷରୁ ଜିରୋ GPS ମିଶନ ଆରମ୍ଭ ହୋଇଯାଇଛି। ଏହି ଅନ୍ତର୍ଗତ ସହରର ବିଭିନ୍ନ ୱାର୍ଡ଼ରେ ଲୋକମାନଙ୍କୁ ପଲିଥିନ୍ ବ୍ୟବହାର ନ କରିବା, ରାସ୍ତା କିମ୍ବା ନିଜ ଘର ସମ୍ମୁଖରେ ମାଟି ପଥର ଜମିବାକୁ ଦେବା ନାହିଁ ଓ ନିଜ ଆଖପାଖ ଅଞ୍ଚଳକୁ କିପରି ସଫା ରଖିବା ସେ ନେଇ ସଚେତନ କରାଯିବ। ବ୍ରହ୍ମପୁରଠାରେ ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାପାଳ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶୁଭାରମ୍ଭ କରିଛନ୍ତି। ଏଥିରେ ମହାନଗର ନିଗମ କମିଶନର, ଏନଫୋର୍ସମେଣ୍ଟ ଅଧିକାରୀ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ଗଞ୍ଜାମରେ ମିଶନ ଜିରୋ GPS ଆଜିଠୁ ଆରମ୍ଭ କରିବା ପାଇଁ ଯାଉଛୁ। ତାର ଶୁଭାରମ୍ଭ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ ହୋଇଯାଇଛି। ଏ GPS ମାନେ ଯେଉଁ ଅନୱାଣ୍ଟେଡ଼ ଗ୍ରାସ୍ ଅଛି, ଦେନ୍ ପ୍ଲାଷ୍ଟିକ, ଦେନ୍ ସଏଲ ଆଣ୍ଡ ସିଡ଼ି ୱେଷ୍ଟ, ତାର ୟାକୁ ପୁରା ନିର୍ମୂଳନ କରିବା ପାଇଁ ଆଉର ଇନଭଲ୍ଭମେଣ୍ଟର ଆମର କାମ ଜାରି ରହିଛି। ତ ଏସବୁ ଯେଉଁ ଏକ କ୍ୟାମ୍ପେନ୍ ଆମେ ଆରମ୍ଭ କରିଛୁ, ମେନ୍ ଉଦ୍ଦେଶ୍ୟ ଅଛି କି ଆମର ପରିବେଶ କ୍ଲିନ୍ ରଖିବା। ଆଉ ସେ ପରିବେଶ କ୍ଲିନ୍ ରଖିବା ପାଇଁ ଆମର ଯେତିକି ସାନିଟେସନ୍ ଷ୍ଟାଫ୍ ଅଛନ୍ତି ତାଙ୍କୁ କେମିତି କମ୍ୟୁନିଟିର ସହଯୋଗ ମିଳିବ, କମ୍ୟୁନିଟି ଇନଭଲ୍ଭମେଣ୍ଟ କେମିତି ହେବ, ତାକୁ ନେଇକି ଆମେ କାମ କରୁ। ଆମେ ଗୋଟେ ବୋର୍ଡ଼ ସବୁ ଦୋକାନ ସାମ୍ନାରେ ଲଗାଇବା ପାଇଁ ଅନୁରୋଧ କରୁଛୁ। ଏ ଆମେ ରିକ୍ୱେଷ୍ଟ ଅଛି, ମାନେ ଆମେ ସବୁ ଦୋକାନଦାର କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରିବେ କି ଦୟାକରି ନିଜର କପଡ଼ା ବ୍ୟାଗ ନା ହେଲେ ପେପର ବ୍ୟାଗ ନେଇକି ଆସନ୍ତୁ। ଆଉର କେମିତି ଡିମୋଟିଭେଟ୍ କରିବାର ଅଛି, ପ୍ଲାଷ୍ଟିକ କ୍ୟାରିବ୍ୟାଗକୁ ମନା କରିବା ପାଇଁ ଲୋକମାନଙ୍କୁ ଡିମୋଟିଭେଟ୍ କରିବାର ଅଛି, ତ ତାକୁ ନେଇକି ବି କାମ କରିବେ। ଜିରୋ GPS ମାନେ ଆମର ସିଟିକୁ କମ୍ପ୍ଲିଟଲି ଗାର୍ବେଜ ଫ୍ରି କରିବା ପାଇଁ, ଆମର ଯେଉଁ GPG ଫର୍ ଗାର୍ବେଜ ଆଣ୍ଡ ଗ୍ରାସ୍, ୟାର କମ୍ପ୍ଲିଟ ନିର୍ମୂଳନ, ତାପରେ ପ୍ଲାଷ୍ଟିକ ଫ୍ରି କରିବା ପାଇଁ, ଆଣ୍ଡ ଏସ୍ ଫର୍ ସଏଲ ଆଣ୍ଡ C&D ୱେଷ୍ଟକୁ ପୁରା ଫ୍ରି କରିବା ପାଇଁ ଆଜିରୁ ମିଶନ ଆରମ୍ଭ ହୋଇଯାଇଛି। ତ ଇଏ ଗୋଟେ ଆୱେରନେସ୍ ଆକ୍ଟିଭିଟି ମଧ୍ୟ ଅଛି, ଅର୍ ଆକ୍ଚୁଆଲ ଆମର ସାନିଟେସନ୍ ଷ୍ଟାଫ୍ ମଧ୍ୟ କାମ କରିବେ ୟା ଉପରେ, ଏବଂ କମ୍ୟୁନିଟି ପାର୍ଟିସିପେସନ୍ କେମିତି ଅଧିକରେ ଅଧିକ ରହିବ ୟା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଇଛୁ। ତ ତାକୁ ନେଇକି ଆଜି ଏ ମିଶନ ଜିରୋ GPS ଆରମ୍ଭ କରାଯାଇଛି। ୱାର୍ଡ଼ ଆୱେରନେସ୍ ୱାର୍ଡ଼ ୱାଇଜ୍ ଅର୍ ସବୁ ଜାଗାରେ ହେବ, ଯେମିତି କରିକି ସମସ୍ତ ଲୋକ ସମସ୍ତେ ଆୱେର ହୋଇକି ସାନିଟେସନ୍ ଉପରେ କାମ କରିବେ। ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସଂଘ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।